ଆବର୍ଜନାରେ ପୂର୍ଣ୍ଣ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ସହର। ଯୁଆଡ଼େ ଦେଖିବେ କୁଡ଼ କୁଡ଼ ଅଳିଆ ଆଉ ଆବର୍ଜନା, ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ଏଠି ଫେଲ୍ ମାରିଛି ସ୍ୱଚ୍ଛ ଭାରତ ଅଭିଯାନ। ସବୁଠି ସ୍ୱଚ୍ଛ ଭାରତର ନାରା ଦିଆଯାଉଛି, ହେଲେ କାର୍ଯ୍ୟକାରୀ ହେଉନି। ପଲିଥିନ ପ୍ଲାଷ୍ଟିକରେ ଅଳିଆର ପାହାଡ଼ ହେଲାଣି। ଆବର୍ଜନା ଏତେ ବଢ଼ିଲାଣି ଯେ ରାସ୍ତାରେ ଯିବା ବି ମୁସ୍କିଲ ହେଉଛି। ସହର ଚାରିପାଖେ ଅଳିଆ ଆବର୍ଜନା ଭରି ରହିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ସବୁ ଜାଣିଶୁଣି ମଧ୍ୟ ନିରବଦୃଷ୍ଟ ସାଧିଛି। ସମସ୍ୟାର ଶୀଘ୍ର ତଥା ସ୍ଥାୟୀ ସମାଧାନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସାର୍ ଦେଖନ୍ତୁ, ସବୁ ଜାଗାରେ ତ ଅଳିଆ ସବୁବେଳେ ପଡ଼ି ଆସୁଛି, ଆଗରୁ ବି ଏବେକାର ନୁହେଁ। ମେନଲି ଦେଖିବାକୁ ଗଲେ ଆମର ଚାଉଳଡିପୁ ରାସ୍ତାକୁ ଯେଉଁ ମାନେ ଏରିଆଟା ଆମର ଡେଲି ମାର୍କେଟ ଯାହାକୁ କୁହାଯାଏ, ପରିବା ଦୋକାନୀ ଗୁଡ଼ା ବସନ୍ତି, ତାଙ୍କ ଯେଉଁ ପଚାଶଢ଼ା ଜିନିଷ ସେ ଅନ୍ୟ ଜାଗାରେ ନ ଫିଙ୍ଗିକି ସେ ରାସ୍ତା ଉପରେ ଫିଙ୍ଗନ୍ତି। ତା ସାମ୍ନାକୁ ବ୍ୟାଙ୍କ ବି ଅଛି, ତାପରେ ଟିକେ ଆଗକୁ ଗଲା ମାନେ ରେଲୱେ ଷ୍ଟେସନ ରୋଡ଼ ପାଖରେ, ସେଠି ବି ବହୁତ ଆବର୍ଜନା ଗୁଡ଼ା ଗଦା ହେଇଥାଏ। ଆଉ ମେନଲି ହେଲା ଆମର ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଠି ବହୁତ ଗୁଡ଼େ ମାନେ ଆବର୍ଜନା ପଡ଼ି ରହିଥାଏ, ସଫା ସୁତୁରା ହେଉନାହିଁ। ଦିନରେ ତ ବହୁତ ଦୁର୍ଗନ୍ଧ ବି ଛାଡ଼େ, ରାତିରେ ପ୍ରବଳ ମଶା ହୁଅନ୍ତି। ବର୍ତ୍ତମାନ ତ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ସେମି ଗୋଟେ ପ୍ରକାର ସେମି ଟାଉନ୍ ହେ, ଇନେ ଯେନ୍ ଅଳିଆ ଆବର୍ଜନା ହେଉଛେ ଆଉ ବର୍ଜ୍ୟବସ୍ତୁ ଯେନ୍ ହେଉଛେ, ବର୍ଜ୍ୟବସ୍ତୁ ହେବା ଅଳିଆ ଆବର୍ଜନା ହେବା ଏଇଟା ସବୁ ଜାଗାରେ ଆସି, ଗାଁରେ ଆସି, ସହରରେ ବି ଆସି। କିନ୍ତୁ ଯେନ୍ ଅଳିଆ ଆବର୍ଜନା ହେଉଛେ ସଡ଼କରେ ପକେଇ ଦେଉଛନ୍, ରାସ୍ତାରେ ପକେଇ ଦେଉଛନ୍, ତାକେ ଡିସ୍ପୋଜ୍ କରିବାର ଲାଗି ପଞ୍ଚାୟତ ବି କିଛି ବ୍ୟବସ୍ଥା ନାଇଁ କରବାର୍, ନା ବ୍ଲକ୍ ବ୍ୟବସ୍ଥା ନାଇଁ କରବାର୍, ନା ଏ ପରିମଳ ବିଭାଗ ବି କେହି ନାଇଁ କରବାର୍, ଯାହାର ଫଳରେ ସେଟା ଦୁର୍ଗନ୍ଧ ହେଇଯାଉଛେ। ଦୁର୍ଗନ୍ଧ ହେଇକିରି ଲୋକେ ଯେନ୍ମାନେ ଯାତାୟାତ କରୁଛନ୍ ରୋଡ଼୍ରେ, ସେମାନେ ବହୁତ କଷ୍ଟରେ ଯାଉଛନ୍, ଆଉ ସେଟା ପରିବେଶକେ ଖରାପ କରୁଛେ, ବାୟୁମଣ୍ଡଳ ଖରାପ ହେଉଛେ, ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହେ। ସହରରେ ଦିନରେ ଦୁର୍ଗନ୍ଧ ଆଉ ରାତିରେ ମଶା ଆତଙ୍କ, ଯାହାକୁ ନେଇ ଅତିଷ୍ଠ ହେଲେଣି ସ୍ଥାନୀୟ ବାସିନ୍ଦା। ତଥାପି କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ ମନ ହେଲେ ସଫେଇ କର୍ମଚାରୀମାନେ ରାସ୍ତାରେ ଝାଡ଼ୁ ମାରୁଛନ୍ତି, ଅଳିଆ ଆବର୍ଜନାକୁ ଗୋଟାଇ ନେଇ କୌଣସି ଗୋଟିଏ ସ୍ଥାନରେ ଜମା କରନ୍ତି, କିନ୍ତୁ ସେଠାରୁ ଆଉ ଅଳିଆ ଉଠିନି, ଗଦା ହୋଇ ରହେ, ପଚା ଗନ୍ଧରେ ନାକ ଫଟାଇବା ପର୍ଯ୍ୟନ୍ତ ରାସ୍ତା କଡ଼ରେ ଠୁଳ ହୋଇ ରହେ। ୟାର କୌଣସି ନିଷ୍କାସନର କୌଣସି ବ୍ୟବସ୍ଥା ନାହିଁ, ଆଉ ପ୍ରଶାସନ ବି ଏ ବିଷୟରେ ପୁରା ସ୍ଥାନ ପାଲଟିଛି। ଅନେକ ଥର ପଞ୍ଚାୟତକୁ ବି ଆମେ ଲେଖିକିରି ଦେଲୁଣି, ଆଉ ତହସିଲଦାରକୁ ବି କହିସାରିଲୁଣି, ବିଡ଼ିଓଙ୍କର ଗୋଚରରେ ମଧ୍ୟ ଅଛି, କିନ୍ତୁ କାହାରି କୌଣସି ଦୃଷ୍ଟି ପଡ଼ୁନାହିଁ। ରେଙ୍ଗାଳିର ଆଜି ପର୍ଯ୍ୟନ୍ତ ଆବହମାନ କାଳରୁ ଚାଲିଛି, କାରଣ ରେଙ୍ଗାଳି ଏଠାର ଏ ଅଞ୍ଚଳର ହୃତ୍ପିଣ୍ଡ କହିଲେ ବି ମେନଲି ରେଙ୍ଗାଳି ସହରଟା ଏଇଟା ଓଡ଼ିଆମାନଙ୍କର ବାହାରେ ରହିଯାଉଛି, ଆଉ ଯାହା ବ୍ୟବସାୟୀ ଅଛନ୍ ସବୁ ରୋଡ଼ ସାଇଡ଼୍ରେ ପକାଉଛନ୍, ବିଭିନ୍ନ ଖାଲି ଯେକୌଣସି ବ୍ୟବସାୟୀ ତାଙ୍କର ଏକ୍ସଟ୍ରା ଯେନ୍ଟା କେଚଡ଼ା କହୁଛନ୍ ଆଣିକି ରୋଡ଼ ସାଇଡ଼୍ରେ ପକାବେ। ସରକାରୀ କର୍ମଚାରୀମାନଙ୍କୁ କହିଲେ ନାହିଁ ଶୁଣବାର, ଅଧିକାରୀମାନଙ୍କୁ ଆଉ ଲୋକପ୍ରତିନିଧିମାନେ ତାଙ୍କର ବାଟରେ ଲୁଟ୍ ପ୍ରତିନିଧି, ସେମାନେ ଯେମାନେ ଲୋକପ୍ରତିନିଧି ସେ ଲୁଣ୍ଠନ ପ୍ରତିନିଧି ହୋଇଯାଇଛନ୍ ଆଜ୍ଞା, ବୋଲେ କାହାକୁ କହିବା। ତେବେ ଏହି ସମସ୍ୟାର ସମାଧାନ କେବେ ହେବ ଆଉ ସ୍ଥାନୀୟ ବାସିନ୍ଦା କେବେ ଏହି ଯନ୍ତ୍ରଣାରୁ ମୁକ୍ତି ପାଇବେ ତାହା ଦେଖିବାକୁ ବାକି ରହିଲା। ରେଙ୍ଗାଳିରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।